ପାଠ ଖାଦ୍ୟର ଉଚ୍ଚ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଖାଦ୍ୟ କ'ଣ। ଖାଦ୍ୟ ଆମେ ଯାହା ପ୍ରତିଦିନ ଖାଦ୍ୟ ଖାଉଛୁ ତାହାକୁ ହିଁ ଆମେ ଖାଦ୍ୟ ଖାଉଛୁ। କିନ୍ତୁ ଆମେ ଖାଦ୍ୟ କାହିଁକି ଖାଉଛୁ? ଆମେ ପ୍ରଥମ ମୁଖ୍ୟତଃ ତିନୋଟି କାରଣ ଯୋଗୁଁ ଖାଦ୍ୟ ଖାଉଛୁ। ପ୍ରଥମେ ହେଲା ଶରୀରର ବୃଦ୍ଧି ପାଇଁ, ଦ୍ୱିତୀୟ ହେଲା ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ପାଇଁ, ତୃତୀୟ ହେଲା ଆମକୁ ଶକ୍ତି ମିଳିବ। କିନ୍ତୁ ଆମେ ସବୁବେଳେ ଆମର ଆନ୍ସର ପାଠରୁ ବାହାରିବ କି ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛୁ? ସତ କଥା, ଯଦି ଆମ ଦେହରେ ରୋଗ ପ୍ରତିରୋଧ ଶକ୍ତି ନଥିବ ତାହେଲେ ତ ଆମେ ଆମକୁ ରୋଗ ଆକ୍ରାନ୍ତ କଲେ ଆମେ ମରିଯିବୁ। ଆମେ ବଞ୍ଚିବା ପାଇଁ ମଧ୍ୟ ଖାଦ୍ୟ ଖାଉଛୁ। ତାପରେ ହେଲା ଖାଦ୍ୟର ଉତ୍ସ, ମାନେ ଖାଦ୍ୟ ଆମକୁ କେଉଁଠୁ ମିଳୁଛି। ଖାଦ୍ୟ ଆମକୁ ମୁଖ୍ୟତଃ ଉଦ୍ଭିଦ ମିଳୁଛି ଓ ପ୍ରାଣୀ ମିଳୁଛି। ବହୁତ ସାରା ଏମିତି ଖାଦ୍ୟ ଅଛି ଯାହାକି ଆମକୁ ଉଦ୍ଭିଦ ମିଳୁଛି। ଉଦାହରଣ ଖାଦ୍ୟ ଶସ୍ୟ, ଆଉ ଡାଲି ଜାତୀୟ ଶସ୍ୟ, ଆଉ ତନ୍ତୁ ଜାତୀୟ ଖାଦ୍ୟ, ଏସବୁ ଆମକୁ ଉଦ୍ଭିଦ ମିଳୁଛି। ପ୍ରାଣୀଠୁ ଆମକୁ କ୍ଷୀର, ମାଛ, ମାଂସ, ଅଣ୍ଡା ଏସବୁ ମିଳୁଛି। ତାପରେ ଆମେ ଦେଖିବା ମାନେ ଖାଦ୍ୟ ଆମକୁ ମାନେ କେମିତି ଶକ୍ତି ଯୋଗାଇଥାଏ, ଖାଦ୍ୟର ପୋଷକ କ'ଣ ହୋଇଥାଏ। ଖାଦ୍ୟରେ ଥିବା ସମସ୍ତ ରାସାୟନିକ ପଦାର୍ଥକୁ ପୋଷକ ବୋଲି କହିଥାଏ, ଯେମିତିକି ଶ୍ୱେତ ସାର, ସ୍ନେହ ସାର, ପୁଷ୍ଟି ସାର, ଜୀବ ସାର, ଧାତୁ ସାର, ଏସବୁ ଆମକୁ ଶରୀର ବୃଦ୍ଧି, ରୋଗ ଶକ୍ତି ବୃଦ୍ଧିରେ ଏସବୁରେ ସାହାଯ୍ୟ କରିଥାଏ। ପ୍ରଥମେ ହେଲା ଶ୍ୱେତ ସାର, ଯାହାକି ଆମକୁ ଖାଦ୍ୟ ଖାଦ୍ୟ କଲେ ଆମକୁ କାମ କରିବା ପାଇଁ ଶକ୍ତି ମିଳିଥାଏ। ଦ୍ୱିତୀୟ ହେଲା ସ୍ନେହ ସାର, ସ୍ନେହ ସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ସୁନ୍ଦର ଚିକ୍କଣ ରହେ। Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.